ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ପ୍ରସଙ୍ଗ ହେଉଛି, ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରାକୁ କାହିଁକି ଘୋଷଯାତ୍ରା କୁହାଯାଏ? ତେବେ ଆସନ୍ତୁ ଆଲୋଚନା କରିବା। ଦର୍ଶକ ବନ୍ଧୁ, ସାରା ବିଶ୍ୱରେ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ଏପରି ଏକ ରଥଯାତ୍ରା, ଯାହାର ସ୍ୱାତନ୍ତ୍ର୍ୟ ଏବଂ ଶ୍ରେଷ୍ଠତ୍ୱ ସବୁ ରଥଯାତ୍ରା ଓ ରଥ ନିର୍ମାଣ ଶୈଳୀଠାରୁ ଭିନ୍ନ ଓ ଅନନ୍ୟ। ଏହି ଯାତ୍ରାର ଭିନ୍ନ ଭିନ୍ନ ନାମ ରହିଛି, ଯଥା ଶ୍ରୀ ଗୁଣ୍ଡିଚା ଯାତ୍ରା, ପତିତ ପାବନ ଯାତ୍ରା, ଘୋଷ ଯାତ୍ରା, ନବଦିନ ଯାତ୍ରା ଓ ଦଶାବତାର ଯାତ୍ରା। ଏମାନଙ୍କ ମଧ୍ୟରୁ ଘୋଷଯାତ୍ରା ଅନ୍ୟତମ। ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରାକୁ ଅନେକ ସ୍ଥାନରେ ଘୋଷଯାତ୍ରା ଭାବରେ ବିବେଚିତ କରାଯାଇଛି। ନୀଳାଦ୍ରି ମହୋଦୟରେ ଏହି ଯାତ୍ରାକୁ ଘୋଷଯାତ୍ରା କୁହାଯାଇଛି। ଏଥିରେ ବ୍ରହ୍ମା ଇନ୍ଦ୍ରଦ୍ୟୁମ୍ନଙ୍କୁ ଏହି ଯାତ୍ରାର ବିଧି ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ଇନ୍ଦ୍ରନୀଳମଣି ପୁରାଣରେ ମଧ୍ୟ ଘୋଷଯାତ୍ରା କଥା ଉଲ୍ଲେଖ ଅଛି ବୋଲି ସଦାଶିବ ରଥ ଶର୍ମା ମତ ପ୍ରଦାନ କରି କହିଛନ୍ତି, "ଆଷାଢ଼ସ୍ୟ ମଳେ ପକ୍ଷେ ଦ୍ୱିତୀୟା ପୁଷ୍ୟା ସଂଯୁତେ ଚରାଚର ହିତାର୍ଥାୟ ଘୋଷଯାତ୍ରାଭିଧୀୟତେ।" ତେବେ ଏହି ଘୋଷଯାତ୍ରାର ବିଶେଷତ୍ୱ କ'ଣ, ଆସନ୍ତୁ ଜାଣିବା। ଘୋଷଯାତ୍ରାକୁ ନେଇ ଭିନ୍ନ ଭିନ୍ନ କଥା ଉଲ୍ଲେଖ କରାଯାଇଛି। ପ୍ରଥମତଃ, ଘୋଷ ଶବ୍ଦର ଅର୍ଥ ବିଜୟ। ତେଣୁ ଘୋଷଯାତ୍ରାର ଅର୍ଥ ବିଜୟର ଯାତ୍ରା। ଇତିହାସ ଅନୁସାରେ ବୌଦ୍ଧ ଧର୍ମର ଉତ୍ଥାନ ଠାରୁ ଆରମ୍ଭ କରି ପ୍ରାୟ ଅଷ୍ଟମ ନବମ ଶତାବ୍ଦୀ ପର୍ଯ୍ୟନ୍ତ ସମଗ୍ର ଭାରତବର୍ଷରେ ବୌଦ୍ଧ ଧର୍ମ ତାହାର ପ୍ରଭାବ ବିସ୍ତାର କରି ଆସିଥିଲା। ପୁନଶ୍ଚ ବୌଦ୍ଧ ଧର୍ମରେ ଦୀକ୍ଷିତ ହୋଇଥିବା ଅନେକ ଲୋକଙ୍କୁ ନିଜର ମୂଳ ଧର୍ମ ବା ସନାତନ ଧର୍ମକୁ ପ୍ରତ୍ୟାବର୍ତ୍ତିତ କରିବା ସଙ୍ଗେ ସଙ୍ଗେ ବୌଦ୍ଧ ପ୍ରଭାବକୁ ପ୍ରତିହତ କରି ଏହି କ୍ଷେତ୍ରରେ ଆଚାର୍ଯ୍ୟ ଶଙ୍କର ବ୍ରାହ୍ମଣ୍ୟବାଦର ପୁନଃ ପ୍ରତିଷ୍ଠା କରିଥିଲେ। ଏହାପରେ ମଧ୍ୟ ଗଙ୍ଗବଂଶ ରାଜତ୍ୱର ଶେଷ ପର୍ଯ୍ୟନ୍ତ ବୌଦ୍ଧବାଦ ଓ ବ୍ରାହ୍ମଣ୍ୟବାଦ ମଧ୍ୟରେ ସଂଘର୍ଷର ଅନ୍ତଃସ୍ରୋତଟିଏ ରହିଥିଲା ବୋଲି ମାଦଳା ପାଞ୍ଜିରୁ ଜଣାଯାଏ। ଶେଷରେ ସମ୍ପୂର୍ଣ୍ଣ ବ୍ରାହ୍ମଣ୍ୟବାଦର ପ୍ରଭୁତ୍ୱ ପରେ ବିଜୟର ନିଦର୍ଶନ ସ୍ୱରୂପ ଆଷାଢ଼ ମାସ ଶୁକ୍ଳ ଦ୍ୱିତୀୟା ତିଥିରେ ଏକ ସ୍ୱତନ୍ତ୍ର ଯାତ୍ରା ଅନୁଷ୍ଠିତ ହେଲା, ଯାହାକୁ ଘୋଷଯାତ୍ରା କୁହାଯାଉଥିଲା। ଅପରପକ୍ଷରେ ଶ୍ରୀ ଜଗନ୍ନାଥଙ୍କ ସମନ୍ୱୟବାଦୀ ଚେତନା ଭାରତର ସମସ୍ତ ଧର୍ମ ମତବାଦର ଉର୍ଦ୍ଧ୍ୱରେ ରହି ଏକ ଧାର୍ମିକ ଜୟଯାତ୍ରାର ଉଦ୍ଘୋଷଣା ଏହି ଯାତ୍ରା ମାଧ୍ୟମରେ କରୁଥିବାରୁ ଏହାକୁ ଘୋଷଯାତ୍ରା ବୋଲି କୁହାଯାଇଥାଏ। ପୁନଶ୍ଚ ରଥତ୍ରୟର ଚକମାନଙ୍କ ଘୋଷ, ଅର୍ଥାତ୍ ମଙ୍ଗଳସୂଚକ ଶବ୍ଦରେ ପୃଥିବୀର ସମସ୍ତ ଅମଙ୍ଗଳ ଦୂରୀଭୂତ ହେଉଥିବାରୁ ଏହି ଯାତ୍ରାର ଅନ୍ୟ ନାମ ଘୋଷଯାତ୍ରା। ପୂର୍ଣ୍ଣଚନ୍ଦ୍ର ଭାଷାକୋଷ ଅନୁସାରେ ଘୋଷ ଶବ୍ଦର ଅର୍ଥ ଭୂଇଁରେ ଟାଣି ହେବା। ଏଠାରେ ରଥତ୍ରୟକୁ ଭୂଇଁରେ ଟାଣି ଟାଣି ନେଉଥିବାରୁ ଏହାକୁ ମଧ୍ୟ ଘୋଷଯାତ୍ରା କୁହାଯାଏ। ଅନ୍ୟ ଏକ ଦିଗରୁ ଦେଖିବାକୁ ଗଲେ ଶବ୍ଦସାଗର ଅଭିଧାନ ଅନୁସାରେ ଘୋଷ ଶବ୍ଦର ଅର୍ଥ ହେଉଛି ଈଶାନ କୋଣର ଦେଶବିଶେଷ। ଏହି ଯାତ୍ରା କାଳରେ ଶ୍ରୀ ଜଗନ୍ନାଥ ଈଶାନ କୋଣରେ ଅବସ୍ଥିତ ଗୁଣ୍ଡିଚା ମଣ୍ଡପକୁ ଯାତ୍ରା କରୁଥିବା ହେତୁ ଏ ଯାତ୍ରାକୁ ମଧ୍ୟ ଘୋଷଯାତ୍ରା କୁହାଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ରଥଯାତ୍ରାକୁ କାହିଁକି ଘୋଷଯାତ୍ରା କୁହାଯାଏ, ସେ ବିଷୟରେ କିଛି ଜାଣିବା କଥା। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଓ ତା ସଙ୍ଗେ ସଙ୍ଗେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦେବେ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ଏକ ସୁନ୍ଦର ବିଷୟବସ୍ତୁକୁ ନେଇ। ରହିଲି, ଜୟ ଜଗନ୍ନାଥ।